ହ୍ୟାଲୋ ସାଙ୍ଗମାନେ, ଆପଣ ତ ଭୋଜିରେ ବହୁତ ପ୍ରକାର କ୍ଷୀରି ଖାଇଥିବେ। ଆସନ୍ତୁ, ଆମେ ଆଜି ନୂଆ ଷ୍ଟାଇଲରେ ଗୋଟେ କ୍ଷୀରି ଟ୍ରାଏ କରିବା। ମୁଁ ମିକୁ, ଆପଣଙ୍କୁ ମିକୁସ୍ କିଚେନରେ ଆଉ ଥରେ ସ୍ୱାଗତ କରୁଛି। ଆଜି ଘରୋଇ ଅରୁଆ ଚାଉଳରେ କ୍ଷୀରି ବନେଇବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଲାଷ୍ଟରେ ଯେଉଁ ଟ୍ରିକ୍ ଅଛି, ତାକୁ ନିଶ୍ଚୟ ଆପ୍ଲାଏ କରିବେ। ଚାଲନ୍ତୁ, ଆଜି ବନେଇବା ଭୋଜି ଷ୍ଟାଇଲ୍ କ୍ଷୀରି। କ୍ଷୀରି ବନେଇବା ପାଇଁ ମୁଁ ପ୍ରଥମେ ଘରୋଇ ଅରୁଆ ଚାଉଳ ନେଇଛି। ଏଠି ମୁଁ ଗୋଟେ ଗିନା କ୍ୱାଣ୍ଟିଟି ନେଇଛି। ଏବେ ଚାଉଳକୁ ଭଲ ଭାବରେ ଧୋଇଦେବା। କ୍ଷୀରି ପାଇଁ ଗୋଟେ ଏକ୍ସଟ୍ରା ଚାଉଳ ଥାଏ, କିନ୍ତୁ ମୁଁ କ୍ଷୀରି ଚାଉଳ ନେଇନାହିଁ। ଏଠି ଅରୁଆ ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଭଙ୍ଗା ଭଙ୍ଗା ନେଇଛି। ତାପରେ କଡ଼େଇ ଗରମ କରି ମୁଁ ସେଥିରେ ଆଡ଼୍ କରିଛି 2 ଚାମଚ ଘିଅ। ଆପଣ ବଟର୍ ବି ୟୁଜ୍ କରିପାରିବେ। ଏବେ ଘିଅକୁ କଡ଼େଇର ଚାରିପାଖରେ ଲଗାଇଦେବା। କ୍ଷୀରିରେ କଲର୍ ଏମିତି ଆସିବା କଥା, ଯେମିତି ଦେଖୁଣୁ ଖାଇବାକୁ ମନ ହେବ। ସେଥିପାଇଁ କଲର୍ ପାଇଁ ମୁଁ ଆଡ଼୍ କରିଛି 1 ଚାମଚ ଚିନି। ଚିନିକୁ ଭଲ ଭାବରେ ତେଲରେ ମିକ୍ସ କରି ନେଇଛି। ଆପଣମାନେ ଦେଖିବେ, ତେଲରେ ଚିନି ଦେଲେ ତା'ର କଲର୍ ଗୋଟେ ଅଲଗା ଆସିଥାଏ। ଏବେ ମୁଁ ସେଥିରେ ଆଡ଼୍ କରିଛି ଭିଜେଇକି ରଖିଥିବା ଅରୁଆ ଚାଉଳକୁ। ଏବେ ଅରୁଆ ଚାଉଳକୁ ଆମେ କିଛି ଟାଇମ୍ ଭାଜିଦେବା। ଭୋଜିମାନଙ୍କରେ କ'ଣ କରନ୍ତି, ଅରୁଆ ଚାଉଳକୁ ଭାଜନ୍ତି ନାହିଁ, ହେଲେ ବି 2-3 ଘଣ୍ଟା ଟାଇମ୍ ଲାଗିଯାଏ କ୍ଷୀରି ହେବା ପାଇଁ। ଭୋଜିମାନଙ୍କରେ ଦେଖିବେ, ଫାଷ୍ଟରୁ କ୍ଷୀରି ବସାଇବେ, ଲାଷ୍ଟରେ ଓହ୍ଲେଇବେ। ଘିଅରେ ଚିନି ଦେଇଥିବାରୁ ଆପଣମାନେ ଦେଖିପାରୁଥିବେ, ଚାଉଳରେ ଭଜା ହେଇଥିବା କଲର୍ ବି ମଧ୍ୟ ଭଲ ଆସିଛି। ଘିଅରେ ଚିନିଟା ଖାସ୍ କଲର୍ ପାଇଁ ହିଁ ୟୁଜ୍ କରାଯାଏ। ଏବେ ଚାଉଳକୁ ଭଲ ଭାବରେ ଆମେ ଭାଜି ନେଲେ। ତାପରେ ମୁଁ ଏଠି ଆଡ଼୍ କରିଛି 250 ଗ୍ରାମ ଅମୁଲ। ଅମୁଲକୁ ଫାଷ୍ଟରୁ ମୁଁ ଗରମ ପାଣିରେ ଭିଜେଇକି ରଖିଥିଲି। ଅମୁଲକୁ କେତେବେଳେ ବି ଥଣ୍ଡା ପାଣିରେ ଦେବା ନାହିଁ। ଥଣ୍ଡା ପାଣିରେ ଦେଲେ ଅମୁଲର ସେ ଗୋଟା ଗୋଟା ରହିଯାଇଥାଏ। ତେଣୁ ମୁଁ ଏହାକୁ ହାଲକା ଗରମ ପାଣିରେ ମିଶାଇ ନେଇଯାଇଥିଲି। ଏବେ ଆମେ ଚାଉଳକୁ ଆଉ ଅମୁଲକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖୁଥିବେ, କ୍ଷୀରି କଲା ବେଳେ କ୍ଷୀରିକୁ ସବୁବେଳେ ଚଲାଉଥିବେ, ନହେଲେ ଏହା ତଳେ ଲାଗିଯିବ। କ୍ଷୀରିରେ ଆମେ ଘୋଡ଼ଣୀ ଘୋଡ଼ାଇବା ନାହିଁ। ଏହା ଏମିତି ହିଁ ଫୁଟି ଫୁଟି ତା'ର ଷ୍ଟାର୍ଚ, ଚାଉଳର ଷ୍ଟାର୍ଚଟା ବାହାରକୁ ଆସିବ। ଆପଣମାନେ ଦେଖିପାରୁଥିବେ, ଆମ କ୍ଷୀରି ମଧ୍ୟ ଧୀରେ ଧୀରେ ଫୁଟି ଆସିଲାଣି। କ୍ଷୀରି ଫୁଟି ଆସିବା ପରେ ମୁଁ ଏଥିରେ ଆଡ଼୍ କରିଛି ଦୁଇ ତିନିଟି ତେଜପତ୍ର। ତେଜପତ୍ରଟା ମେନଲି ବାସ୍ନା ପାଇଁ ୟୁଜ୍ କରାଯାଏ। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଚଲାଉଥିବା। ଆପଣମାନେ ଦେଖିପାରୁଥିବେ, ଆମର 50% ଚାଉଳ ସିଝି ଆସିଲାଣି ଆଉ ଚାଉଳର କଲର୍ ମଧ୍ୟ ଠିକ୍ ଲାଲ ଲାଲ ଆସିଛି। ତାପରେ ଆଡ଼୍ କରିଛି ମୁଁ ପାଞ୍ଚ ଛଅଟି ଇଲାଇଚି। ଏଠି ମୁଁ ଛୋଟ ଇଲାଇଚି ନେଇଛି। ଇଲାଇଚିର ମଞ୍ଜି ସବୁ ବାହାର କରି ନେଇଛି। ମଞ୍ଜିରେ ଏହାକୁ ଛେଚିକି ଦେଲେ ତା'ର ବାସ୍ନା ମଧ୍ୟ ଟିକେ ଭଲ ଆସିଥାଏ। ତେଣୁ ସେଥିପାଇଁ ମୁଁ ଇଲାଇଚିରୁ ମଞ୍ଜି ଅଲଗା କରି ନେଇଛି। ଏହି ଚୋପାକୁ ଆମେ ପଛରେ ଆଡ଼୍ କରିପାରିବା କିମ୍ବା ଏହାକୁ ଆପଣ ଚାରେ ବି ମଧ୍ୟ ପକାଇ ପାରିବେ। ଏବେ ଇଲାଇଚିର ମଞ୍ଜିକୁ ଆମେ ଗୁଣ୍ଡ କରିନେବା। ଏହା ଗୁଣ୍ଡ କଲେ ଭଲ ଭାବରେ ସେଣ୍ଟ ଆସିଥାଏ। ଏହାକୁ ଆମେ କ୍ଷୀରିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ, ଆମ କ୍ଷୀରି ମଧ୍ୟ ଟିକେ ଟିକେ ହେଇ ଆସିଲାଣି। କ୍ଷୀରିକୁ ସବୁବେଳେ ଚଲାଉଥିବେ, ନହେଲେ ଏହା ତଳେ ଲାଗିଯିବ। ଆପଣମାନେ ଦେଖିପାରୁଥିବେ, ଆମର ପାଖାପାଖି 70% ଚାଉଳ ହେଇ ଆସିଲାଣି। ସେ ଛେଲିକୁ କ'ଣ କରିବି, କ'ଣ କରିବି କହି ମୋ ମନ ମାନିଲାନି। ତାପରେ ମୁଁ ତାକୁ ପୁଣି ସେ କ୍ଷୀରିରେ ଆଡ଼୍ କରିଦେଲି। ତାକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ, ଆମ କ୍ଷୀରି ମଧ୍ୟ ଠିକ୍ ଟିକେ ଟିକେ ହେଇ ଆସିଲାଣି। ଚାଉଳକୁ କେତେବେଳେ ବି ଘୋଟିବେନି। ଏହା ତା'ର ମନେ ମନେ ସେ ଫୁଟି ଫୁଟି ତା'ର ଷ୍ଟାର୍ଚରେ କନଭର୍ଟ ହେବ। ଆପଣମାନେ ଦେଖିପାରୁଥିବେ, ଆମର 90% ଚାଉଳ ହେଇ ଆସିଲାଣି। ମେନ୍ ଚାଉଳ ହିଁ ତା'ର ଷ୍ଟାର୍ଚରୁ କ୍ଷୀରିଟି ପ୍ରସ୍ତୁତ ହୁଏ। ଆଉ କ୍ଷୀରି କରିଲା ବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ଲୋ ରଖିଥିବେ, ହାଇ କରିବେ ନାହିଁ। ଏବେ ମୁଁ ଆଉ ଗୋଟେ କଡ଼େଇରେ ଘିଅ ଗରମ କରି ସେଥିରେ କାଜୁ ଆଉ କିସମିସକୁ ଭାଜି ନେଇଛି। କ୍ଷୀରିରେ କାଜୁ ଆଉ କିସମିସ ପଡ଼ିଲେ ତା'ର ଟେଷ୍ଟ ଗୋଟେ ଅଲଗା ଆସିଥାଏ। ସବୁବେଳେ ମନେ ରଖିବେ, କାଜୁ ଆଉ କିସମିସକୁ ଭାଜିକି ପକାଇବା। ଆପଣ ଏଠି ନଡ଼ିଆ କୋର ମଧ୍ୟ ଚାହିଁଲେ ଭାଜିକି ପକାଇ ପାରିବେ। ଆପଣମାନେ ଦେଖିପାରୁଥିବେ, ଆମର କାଜୁ ଏବଂ କିସମିସ ମଧ୍ୟ ଲାଲ ହେଇ ଆସିଲାଣି। ଆମ ଏପଟେ କ୍ଷୀରି ମଧ୍ୟ ଧୀରେ ଧୀରେ ହେଇ ଆସିଲାଣି। ଏବେ ଚାଉଳ ଆମର ସିଝିଯାଇଛି, କିନ୍ତୁ ତା'ର ଏହା ଷ୍ଟାର୍ଚରେ ହେବା ବାକି ଅଛି। ମନେ ରଖିବେ, କ୍ଷୀରିକୁ ସବୁବେଳେ ଚଲାଉଥିବେ। ତାପରେ ମୁଁ ଏଠି ଆଡ଼୍ କରିଛି ଗୋଟେ ଗିନା ଚିନି। ମୁଁ ଏଠି ଗୋଟେ ଗିନା ଚାଉଳରେ ଗୋଟେ ଗିନା ଚିନି ଆଡ଼୍ କରିଛି। ଆପଣ ମିଠା ହିସାବ ଦେଖିକି ଦେବେ। ତାପରେ ମୁଁ ଏଠି ଆଡ଼୍ କରିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସକୁ କେବେ ବି କଞ୍ଚା ନେବେ ନାହିଁ, ନହେଲେ ଏହା କ୍ଷୀରି ସହିତ ମେଲ୍ଟ ହେଇଯିବ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। କାଜୁ ମଧ୍ୟ କ୍ଷୀରିରେ ଟିକେ ଟିକେ ସିଝିବ, ସେଥିପାଇଁ ମୁଁ କାଜୁକୁ ଆଗରୁ ଆଡ଼୍ କରିନେଇଛି। ଏହାକୁ ଆମେ ସବୁବେଳେ ଚଲାଉଥିବା। ଦେଖିପାରୁଥିବା, ଆମ କ୍ଷୀରି ମଧ୍ୟ ଧୀରେ ଧୀରେ ହେଇ ଆସିଲାଣି। ଆପଣଙ୍କୁ କ୍ଷୀରି ଭଲ ଲାଗେ ନା ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଏଠି ଅମୁଲ ଆଡ଼୍ କରିଛି। ଆପଣମାନେ ଚାହିଁଲେ କ୍ଷୀର ବି ଆଡ଼୍ କରିପାରିବେ, କିନ୍ତୁ କ୍ଷୀର ସବୁବେଳେ ଆଭେଲେବୁଲ୍ ନଥାଏ, ତେଣୁ ଅମୁଲକୁ ଆଡ଼୍ କରାଯାଏ। ଆପଣ ଏତିକି କରିକି କ୍ଷୀରିକୁ ଛାଡ଼ିଦେବେନି, ନହେଲେ ଏହା ପାଣିଚିଆ ଲାଗିବ। ଲାଷ୍ଟ ଆମେ ଆଡ଼୍ କରିବା ସେଥିପାଇଁ ମିଲ୍କ ମେଡ଼୍। ଏଠି ମୁଁ ପାଖାପାଖି 200 ଗ୍ରାମ ମିଲ୍କ ମେଡ଼୍ ଆଡ଼୍ କରିଛି। ମୁଁ ପାଖାପାଖି ଏଠି 300 ଗ୍ରାମ ଚାଉଳରେ 200 ଗ୍ରାମ ମିଲ୍କ ମେଡ଼୍ ଆଡ଼୍ କରିଛି। ମିଲ୍କ ମେଡ଼୍ ଦେଲେ ତା'ର ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ। ସେଥିପାଇଁ ଭୋଜିରେ ମିଲ୍କ ମେଡ଼୍କୁ ଲାଷ୍ଟରେ ଦିଆଯାଏ। ଏହାର ସେଣ୍ଟ ବି ଭଲ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ଏବେ ମିଲ୍କ ମେଡ଼୍କୁ ଆମେ କ୍ଷୀରି ସହ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ମିଲ୍କ ମେଡ଼୍ ଦେଲା ପରେ କ୍ଷୀରିର କଲର୍ ମଧ୍ୟ ଚେଞ୍ଜ ହେଇଗଲା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ବେଶୀ ଟାଇମ୍ ଫୁଟାଇବା ନାହିଁ। ଆମ କ୍ଷୀରି ମଧ୍ୟ ହେଇ ଆସିଲାଣି। କ୍ଷୀରି କରିଲା ବେଳେ ଏହାକୁ ବେଶୀ ପାଣିଆ ରଖିବେ ନାହିଁ କି ବେଶୀ ବହଳିଆ କରିବେ ନାହିଁ। ବେଶୀ ବହଳିଆ କଲେ ଏହା ଖେଚେଡ଼ି ଟାଇପ୍ର ହେଇଯାଏ। ବେଶୀ ପାଣିଆ ରଖିଲେ ବି ପାଣିଚିଆ ଲାଗେ। ତେଣୁ ମୁଁ ମିଡ଼ିୟମ୍ ରଖିଛି। ଆପଣମାନେ ଦେଖିପାରୁଥିବେ, ଏତିକି ପାଣିଆରେ ମଧ୍ୟ ବହଳିଆ ହେଇଯିବ। ଆପଣମାନେ ତ ବହୁତ ଥର କ୍ଷୀରି ଖାଇଥିବେ। ଯଦି ଘରେ ବନଉଛନ୍ତି, ଏଇ ଟାଇପ୍ର ଥରେ ବନେଇକି ଦେଖିବେ। ଭଲ ଲାଗିଲା ନା ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଆପଣମାନଙ୍କୁ କହିଥିଲି, କ୍ଷୀରି ଧୀରେ ଧୀରେ ବହଳିଆ ହେଇଯିବ। ଦେଖନ୍ତୁ, ଆମ କ୍ଷୀରି ମଧ୍ୟ ବହଳିଆ ହେଇ ଆସିଲାଣି। ଏବେ ଆପଣ ଏହାକୁ ଗରମ ଗରମ ସର୍ଭ କରିପାରିବେ, କିନ୍ତୁ କ୍ଷୀରି ଥଣ୍ଡା ହେଲେ ହିଁ ଭଲ ଲାଗେ। ସାଙ୍ଗମାନେ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ସେତିକି। ନେକ୍ସଟ ରେସିପିରେ କ'ଣ କରିବା, କମେଣ୍ଟରେ ନିଶ୍ଚୟ କହିବେ।